ଓଡ଼ିଶାର ମନ୍ଦିର ସ୍ଥାପତ୍ୟ ବିଷୟରେ ଆଲୋଚନା। ଓଡ଼ିଶା ଏକ ମନ୍ଦିର ମାଳିନୀ ରାଜ୍ୟ ଅଟେ। ମନ୍ଦିର ବା ଦେବାଳୟରେ ଦେବତାମାନେ ବାସ କରନ୍ତି। ତେଣୁ ଏହାର ପ୍ରତିଷ୍ଠା ସର୍ବଶ୍ରେଷ୍ଠ ବୋଲି ହିନ୍ଦୁମାନଙ୍କର ବିଶ୍ୱାସ। ପୂର୍ବରେ ମନ୍ଦିର ଗୁଡ଼ାକ ଇଟାରେ ତିଆରି କରାଯାଉଥିଲା। ମନ୍ଦିର ସମସ୍ତ କାରୁକାର୍ଯ୍ୟରେ ମଣ୍ଡିତ ଥିଲା। ମନ୍ଦିର କାନ୍ଥରେ ଜୀବଜନ୍ତୁ ଓ ବୃକ୍ଷଲତାର ଚିତ୍ର ଅଙ୍କା ଯାଉଥିଲା। ମନ୍ଦିରର ଯେଉଁ ସ୍ଥାନରେ ଦେବତା ପ୍ରତିଷ୍ଠା କରାଯାଏ ତାହାକୁ ଗର୍ଭଗୃହ କୁହାଯାଏ। ଯେଉଁଠାରେ ଭକ୍ତମାନେ ଦେବତାଙ୍କୁ ଦର୍ଶନ କରନ୍ତି ସେହି ସ୍ଥାନକୁ ଜଗମୋହନ କୁହାଯାଏ। ମନ୍ଦିର ଗୁଡ଼ିକ ତ୍ରିରଥ, ପଞ୍ଚରଥ, ସପ୍ତରଥ ଓ ନବରଥରେ ବିଭକ୍ତ କରାଯାଇଛି। ଓଡ଼ିଶାରେ 4 ପ୍ରକାରର ମନ୍ଦିର ଶୈଳୀ ଦେଖାଯାଏ, ଯଥା ରେଖ ଦେଉଳ, ପୀଢ଼ ଦେଉଳ, ଖାଖରା ଦେଉଳ ଓ ଗୋଳକୃତି ଦେଉଳ। ଜଗନ୍ନାଥ ମନ୍ଦିର ସମ୍ପୂର୍ଣ୍ଣ ହେବାର 100 ବର୍ଷ ପରେ କୋଣାର୍କ ମନ୍ଦିର ନିର୍ମାଣ ହେଲା। ଲିଙ୍ଗରାଜ ମନ୍ଦିର ପରି ଜଗନ୍ନାଥ ମନ୍ଦିର ମଧ୍ୟ 4ଟି ସୌଧର ସମାହାର। ଏହାର ବିମାନ, ଜଗମୋହନ, ଭୋଗମଣ୍ଡପ ଓ ନାଟ ମନ୍ଦିର ଆଦି ଗୋଟିଏ ଅକ୍ଷ ବା ସରଳ ରେଖାରେ ନିର୍ମିତ। ପଶ୍ଚିମ ଓଡ଼ିଶାର ସୋନପୁର ଓ ସମ୍ବଲପୁର ମଧ୍ୟ 2ଟି ମନ୍ଦିର ମାଳିନୀ ସହର। ଧନ୍ୟବାଦ।